କୋଉଠି ପଡିଛି ମାରିବ ମାରିବ ବୋଲି ନେଇ ମୁଣ୍ଡକୁ ମାରିବ ମୁଣ୍ଡ କାମ କରିବ ବାପା ମୁଁ ଏ ବୟସରେ କୋଉ କୋଉ ଜାଗାରେ ମାଡ଼ ଖାଇକି ତୁ ଉଠିଲେ ଜାଣିଲୁ ମୋର ବାପା ଉଠୁ ଆରେ ବାପା ମତେ ଜଣେ ସବୁ ମାରି ପକାଇବେ ରାଣ୍ଡି ହଲଉଛି ହଲଉଛି ଆଉ ଟିକେ ଗୁଳି କହିବି କି ନାହିଁ ନଳୀ ଦେଖୁଛି ଆଗରୁ ତୁ ନଳୀ ସଫା କରିକି ଆସିବା କଥା ନାହିଁ ଏଇଠି ମାଇଲା ବେଳେ ଦେଖିଲେ କଣ ମୋ ବାପା ଗୋଟିଏ କଥା